हेलो एवरीवन मो रंजन आपन मानको स्वागत करछि मोर यूट्यूब चैनल रंजन की पाठशाला इन ओडिया। तो मो नेक्स्ट प्रीवियस वीडियो अपलोड करथिली आपन पई तुमुन प्रत्यय क्लास 10 पिला मन भाई। तो आज रे वीडियो मने आछि आउडे कृदंत प्रकरण चैप्टर जोटा की ल्यप प्रत्यय एवं त्वा प्रत्यय मध्ये डिफरेंस आपन देखि परथिबे। मो वीडियो टिके बड रहइबो कहिंगना दुईटी प्रत्यय मो एट टाइम नै आछि एवं दुई जन मध्ये डिफरेंस कोन सेटा मो देखै छी ए वीडियो रे छी। डेफिनेटली आपन भल लागै वीडियो डी ओके। जदि आपन आज पर्यंत स्टिल नाउ सब्सक्राइब करि नथि मो चैनल को सब्सक्राइब करि नियंदु, लाइक करंतु एवं कमेंट करंतु एवं शेयर करंतु ओके। एवं डेली अपडेटेड रहंतु एवं वीडियो को फर्स्ट टू लास्ट सब वीडियो देखंतु कहिंकि मो जो वीडियो अपलोड करू छी डेफिनेटली सब जिंस रे मो पिला मानकर एग्जाम ओरिएंटेड क्वेश्चंस केमिति एग्जाम ओरिएंटेड एवं प्रॉपर पॉइंट ऑफ व्यू रे बुझौ छी ओके। तो देखो आज भिडियो आनी त्वा प्रत्यय एवं ल्यप प्रत्यय दुईट प्रत्यय रहा आपंकर कृदंत प्रकरण क्लास 10 पिला पिला रिक्वेस्ट पाई इंग्लीश उपर ग्रामर आनी। हाँ डेफिनेटली आनी इंग्लीश उपर ग्रामर टॉपिक कहीं मुझे बहुत दिन है इंग्लीश उपर भिडियो अपलोड करना थे मात्र भिडियो करी थे कि दुई थर सिलेबस उपर एवं टेन्स रिविजिटेड उपर वर्तमान मुझे रिड्यूस्ड सिलेबस अनुसार इंग्लीश उपर मध्य भिडियो नहीं आस ओके। आ गोटे गुड न्यूज जो आपण मानी लाइव सेसन भी रन करी कहीं यूट्यूब लाइव मुझे आसबि ओके ठीक अच्छे। तो आज आस देखा त्वा प्रत्यय और ल्यप प्रत्यय मध्य डिफरेन्स देखूँ सिंपली गोटे बेसिक डिफरेन्स मन रखु त्वा और ल्यप मध्य उभय तो कौन अस्वाभाविक क्रिया रूप काम करती। तो त्वा प्रत्यय से जगह बस वो कौन हो ना आपंकर उपसर्ग लग न एवं ल्यप प्रत्यय जो उपसर्ग लगे थी कौन ता मैंने देखूँ सिंपली गोटे एग्जाम्पल देवी आगम्य देखूँ उपसर्ग लगे आ उपसर्ग लगी तो उपसर्ग लगी मैंने सी हम ल्यप प्रत्यय आदि मुझे सिंपली कहमी गत्वा ये देखते उपसर्ग ना तो ये हम त्वा प्रत्यय ये कुछ डिफरेन्स आगम्य गत्वा है ना। तो चलो देखीद कौन आपंकर क्वेश्चन एग्जांपल डिस्क्रिप्शन साधारणतः वाक्य पूर्व काल बोधक प्रथम संपन्न होता क्रिया अस्वाभाविक क्रिया रूप गठन पर त्वा प्रत्यय व्यवहार करा जाए या मान कौन देखूँ आम जमी का पढ़ते आपंकर तुमुन प्रत्यय जोटा कि पर काल अर्थर व्यवहृत हुए फ्यूचर टेन्स अर्थर व्यवहृत हुए मुझ काम करवाक जी तो एपर्त जाइना करवाक जी निमित्तार्थ तुमुन प्रत्यय यूज होता तो सेमती आज वाक्यर पूर्व काल बोधक प्रथम संपन्न होता क्रिया जो कार्य प्रथम संपन्न हो सही जगह समापिक असमापिका क्रियापद रूप से कौन त्वा प्रत्यय यूज होता है असमापिका क्रिया समापिका असमापिका क्रिया कल बुझे थी समापिका मान जे वाक्यटा को कम्प्लीट कर असमापिका मान जे वाक्य कम्प्लीट करने हेल्प करके। देखो गोटे वाक्य समापिका क्रिया थाए आ गोटे कौन था असमापिका क्रिया थाए तो गोटे वाक्य समापिका क्रिया मान पर क्रिया एवं असमापिका क्रियार कर्ता सामान है धातु में एक त्वा प्रत्यय यूज हुए जमी का पढ़े तुमुन प्रत्यय यूज हुए कर्ता सामान रही थी कि कौन कौन गोटे वाक्य राम खादित्व विद्यालय अगछत या मान देखु राम खादित्व राम खाई विद्यालय अगछत विद्यालय को गला अगछत मान गला आपणकर लंग लकार प्रथम पुरुष एक वचन ये गोटे काम कम्प्लीट है आ गए काम हो सी कौज पर क्रिया समापेक्षा पर प्रथम को कार्य होती खाइबा कमटा तापर को कार्य जीवा कम तो पर जो कार्य कौटा जीवा कमटा क्या प्रथम काम हो खाइबा पर कमटा जीवा तो पर कमटा होकर समापिका क्रिया ओके। एवं असमापिका क्रिया कौन ना जोटा आपंकर प्रथम संपन्न होता क्रिया सी हूँ असमापिका प्रथम कौन हो संपन्न ना खाई सारी पर हूँ आप जीवा तो से प्रथम संपन्न क्रिया से त्वा प्रत्यय यूज हो तो राम खादित्व विद्यालय अगछत राम खाई सारी विद्यालय को गला तमें गोटे जिन नोट करूँ तुमुन प्रत्यय से हूँ फ्यूचर टेन्स बुझाऊला और निमित्तार्थ ये कौन जोटा कौन प्रथम संपन्न क्रियाटी एवं कमटी हो सारी ओके। तो राम खाई सारी विद्यालय को गला खाई सारी पढ़ी सारी मु खेली सारी घर को आसली अहम क्रीड़ित्वा गृहम अगछम बुझिपारे तो यही प्रकार सेंटेन्स कौन हम आपंकर त्वा प्रत्यय यूज हम तो राम खादित्व विद्यालय अगछत खादित्वर त्वा प्रत्यय कौन हम खाद प्लस क्वा
ହେଲା ଖାଦ୍ ପ୍ଲସ୍ ତ୍ୱା ମାନେ ଖାଇସାରି, ଖାଦ୍ ଧାତୁ ତ୍ୱା ପ୍ରତ୍ୟୟ ଇଜ୍ ଇକ୍ୱାଲ୍ ଟୁ ଖାଦିତ୍ୱା କୃଦନ୍ତ ପ୍ରତ୍ୟୟ ଓକେ। ତ ରାମ ଖାଇସାରି ବିଦ୍ୟାଳୟକୁ ଗଲା। ଏଠାରେ ଖାଦିତ୍ୱା ଗୋଟେ ଅସ୍ମାପିକା କ୍ରିୟା ଏବଂ ପୂର୍ବକାଳ ବୋଧକ ଅର୍ଥାତ୍ ପ୍ରଥମେ ଖାଇବା କାମ ସମ୍ପନ୍ନ ହେଉଛି, ତାପରେ ବିଦ୍ୟାଳୟକୁ ଯିବା କାମ ଅଗଚ୍ଛତ୍ ସମାପିକା କ୍ରିୟା ପରକାଳରେ ସମ୍ପନ୍ନ ହେଉଛି। ବୁଝିପାରିଲେ ଆପଣ? ପ୍ରଥମେ ଖାଇବା କାମ ସମ୍ପନ୍ନ ହେଉଛି, ତାପରେ ଯିବା କାମ ସମ୍ପନ୍ନ ହେଉଛି। ଉଭୟ କ୍ରିୟାର କର୍ତ୍ତା ହେଉଛି ରାମ। ତେଣୁ ପୂର୍ବକାଳରେ ଖାଦିତ୍ୱା ଯେଉଁଟାକି ଖାଦ୍ ପ୍ଲସ୍ ତ୍ୱା ବ୍ୟବହୃତ ହେଇଛି ପୂର୍ବକାଳରେ, କିନ୍ତୁ କାଲି ଆମେ ପଢ଼ିଲେ ତୁମ ପ୍ରତ୍ୟେକ ପରକାଳରେ ହେଲା, ଏତିକି ହେଉଛି ଡିଫରେନ୍ସ। ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ପୃଥକ ହେଲେ ତ୍ୱା ପ୍ରତ୍ୟୟ ହେବ ନାହିଁ। ଇମ୍ପୋର୍ଟାଣ୍ଟ, ଇଏ ପଦଟା ଇମ୍ପୋର୍ଟାଣ୍ଟ ଆମର, ଏଇ ଯେଉଁ ଲାଇନ୍ଟା ଇମ୍ପୋର୍ଟାଣ୍ଟ। ଯଦି ସମାପିକା ଏବଂ ଅସମାପିକା କ୍ରିୟାର କର୍ତ୍ତା ଡିଫରେଣ୍ଟ ହୁଏ ତ ସେଠି କ'ଣ ମାନେ ଆପଣଙ୍କର ତ୍ୱା ପ୍ରତ୍ୟୟ ହେବ ନାହିଁ। କାଲି ଯେମିତି ପଢ଼ିଥିଲେ ଉଭୟ କର୍ତ୍ତା ଯଦି କର୍ତ୍ତା ଡିଫରେଣ୍ଟ ହେଉଛି ବାକ୍ୟରେ ତ ସେଠି ତୁମୁନ୍ ପ୍ରତ୍ୟୟ ନ ହୋଇ ଗମନାୟ ପଠନାୟ ଏମିତି ହୋଇଥିଲା, ଚତୁର୍ଥୀ ବିଭକ୍ତି ଏ ମଧ୍ୟ ହେବ ହେଲା। ମୋ ଭିଡ଼ିଓ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍ତି, ଓକେ, ଡିଟେଲ୍ ନଲେଜ୍ ମଧ୍ୟ ପାଇପାରିବେ। ତ୍ୱା ପ୍ରତ୍ୟୟାନ୍ତ ପଦଗୁଡ଼ିକ ଅବ୍ୟୟ ସାଧାରଣତଃ କେଉଁ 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 ଜାଗାରେ ଆପଣଙ୍କ ତ୍ୱା ପ୍ରତ୍ୟୟ ହେଉଛି ନା ଦେଖି ଶୁଣି ପଢ଼ି ଖାଇ ଯାଇ ହସି ଜାଣି ଦେଖିବା ପରେ ଏହିସବୁ ଜାଗାରେ ଆପଣଙ୍କର ତ୍ୱା ପ୍ରତ୍ୟୟ ହୁଏ ଓକେ। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିନେବା। ତବ ବଚନମ୍ ଶ୍ରୁତ୍ୱା ହରିହି ଅକୁପ୍ୟତ୍। ଏମାନେ କ'ଣ ଦେଖନ୍ତୁ, ତବ ମାନେ ଯୁଷ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ତୁମର ବଚନମ୍ ବଚନକୁ, ଶ୍ରୁତ୍ୱା ଶୁଣି, ହରିହି ହରି ଅକୁପ୍ୟତ୍ ରାଗିଗଲା। ତା'ମାନେ ତୁମର କଥାକୁ ଶୁଣି ହରି ରାଗିଗଲା, ତା'ମାନେ ପ୍ରଥମ କାର୍ଯ୍ୟଟା କେଉଁ ହେଇଛି, କେଉଁ ମାନେ କେଉଁ କ୍ରିୟାଟା ପ୍ରଥମ କାର୍ଯ୍ୟ ନା ଶୁଣି, ତା'ପରେ ହଉ ହରି ରାଗିଗଲା ହେଲା। ତ ଶୁଣିଟା କ'ଣ ଆପଣଙ୍କର ତ୍ୱା ପ୍ରତ୍ୟୟ, ଶ୍ରୁ ପ୍ଲସ୍ ତ୍ୱା ଶୁଣି ହେଲା। ଅକୁପ୍ୟତ୍ ମାନେ କ'ଣ ଆପଣଙ୍କର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, କୁପ୍ ଧାତୁ ମାନେ ରାଗିଗଲା, କାହିଁକି ନା ହରି ଆପଣଙ୍କର ଏଠି ପ୍ରଥମ ପୁରୁଷର କର୍ତ୍ତା। ତ ତୁମ କଥା ଶୁଣି ହରି ରାଗିଗଲା। ଆଉ କେଉଁ ଜାଗାରେ କ'ଣ ୟୁଜ୍ ହେଇଛି, ଗୋପାଳ ଗାହ ଦୁଗ୍ଧା ବିପଣୀ ନୟତି। ତା'ମାନେ ଗୋପାଳ କ'ଣ କ୍ଷୀର ଦୁଇଁସାରି ବା ଗାଈକୁ ଦୁଇଁସାରି ବଜାରକୁ ଯାଉଛି ବା ନେଉଛି, ବିପଣୀ ମାନେ ବଜାରକୁ, ନୟତି ମାନେ ନେଉଛି। ତ କ'ଣ ହବ, ନୟତି ନେଉଛି, ଇଏ ହେଉଛି ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ। ତ ଏଠି କହୁଛି କୃଦନ୍ତ ପ୍ରତ୍ୟୟ ହେଇଛି ଆପଣଙ୍କର ତ୍ୱା ପ୍ରତ୍ୟୟ, ଦୁଗ୍ଧା ଦୁଃ ପ୍ଲସ୍ ତ୍ୱା ପ୍ରତ୍ୟୟ ହେଲା। ନେକ୍ସଟ୍, ତ୍ୱମ୍ ଚିତ୍ରମ୍ ଦୃଷ୍ଟ୍ୱା ଉତ୍ତରମ୍ ଲେଖ, ତୁମେ ଚିତ୍ରକୁ ଦେଖି ଉତ୍ତର ଲେଖ ଲିଖ। ବୁଝିପାରିଲେ, ପଠନ୍ତୁ ପଠନ୍ତମ ପଠନ୍ତୁ, ପଠ ପଠତମ ପଠନ୍ତୁ, ଇଏ ମଧ୍ୟ ଲଟ୍ ଲକାର ହେଇଛି ଓକେ। ତ ଲିଖତି ଲିଖତ ଲିଖନ୍ତି ଲିଖ, ତ ସେଇ ଅନୁସାରେ ହେଇଛି ଆପଣଙ୍କର କ'ଣ ମଧ୍ୟମ ପୁରୁଷ ଏକ ବଚନ ହେଇଛି। ଉତ୍ତରମ୍ ଦ୍ୱିତୀୟ ବ୍ୟକ୍ତି କର୍ମଣି ଦ୍ୱିତୀୟ, ଦୃଷ୍ଟ ହେଉଛି ଦୃଶ୍ ପ୍ଲସ୍ ତ୍ୱା। ଆମେ କାଲି ଯେଉଁ ପଢ଼ିଥିଲେ ଦୃଶ୍ ପ୍ଲସ୍ ତୁମୁନ୍ କ'ଣ ହବ ଦ୍ରଷ୍ଟୁମ୍, ଏଠି ହବ ଦୃଶ୍ ପ୍ଲସ୍ ତ୍ୱା ଦୃଷ୍ଟ୍ୱା ହେଲା। ତ ଇଏ ସବୁ ଜାଗାରେ କ'ଣ ହେଇଛି ତ୍ୱା ପ୍ରତ୍ୟୟ ୟୁଜ୍ ହେଇଛି। ଇଏ ଥିଲା ତ୍ୱା ପ୍ରତ୍ୟୟ, ତା'ମାନେ ତ୍ୱା ପ୍ରତ୍ୟୟ ଆପଣ ନୋଟିସ୍ କଲେ ଯେଉଁ କାର୍ଯ୍ୟଟି ପ୍ରଥମ ସାରି କମ୍ପ୍ଲିଟ୍ ହେଇସାରି ଦ୍ୱିତୀୟ କାମ ଆଡ଼କୁ ଯାଉଛି। ତ ପ୍ରଥମ କାର୍ଯ୍ୟ ଯେଉଁଠି ସରିଯାଇଛି ସେଠି ହେଉଛି ଅସମାପିକା କ୍ରିୟା, ତ୍ୱା ପ୍ରତ୍ୟୟ ୟୁଜ୍ ହେଇଛି ହେଲା। ମନେ ରଖିଥିବେ ଖାଇସାରି ଖେଳିସାରି ପଢ଼ିସାରି ଏଇସବୁ ଜାଗାରେ ଆପଣଙ୍କର ତ୍ୱା ପ୍ରତ୍ୟୟ ୟୁଜ୍ ହେଇଛି। ନେକ୍ସଟ୍ ଆସିଲା ଲ୍ୟପ୍ ପ୍ରତ୍ୟୟ, ଇଏ ମଧ୍ୟ ସେମ୍ ଟାଇପ୍ କିନ୍ତୁ ଟିକେ ଡିଫରେନ୍ସ ଅଛି। କ'ଣ ଦେଖନ୍ତୁ, ଉପସର୍ଗଯୁକ୍ତ ନ ହୋଇଥିବା ଧାତୁରେ ଅସମାପିକା କ୍ରିୟା ଅର୍ଥରେ ତ୍ୱା ପ୍ରତ୍ୟୟ ହୁଏ। ଯେଉଁ ଜାଗାରେ ଉପସର୍ଗ ନ ଲାଗିଥିବ ସେଇ ଜାଗାରେ କ'ଣ ଆପଣଙ୍କର ତ୍ୱା ପ୍ରତ୍ୟୟ ହୁଏ, କିନ୍ତୁ ସେହି ଅସମାପିକା କ୍ରିୟା ଅର୍ଥରେ ପ୍ର ପରା ପ୍ରଭୃତି ଉପସର୍ଗ ନମସ୍ ପୁରସ୍ ତିରସ୍ ପ୍ରଭୃତି ଉପଯୁକ୍ତ ଉପପଦଯୁକ୍ତ ଧାତୁରେ ତ୍ୱା ସ୍ଥାନରେ ଲ୍ୟପ୍ ପ୍ରତ୍ୟୟ ଆଦେଶ ହୁଏ। ଏମାନେ କ'ଣ ଦେଖନ୍ତୁ, ସିମ୍ପଲି ଆପଣ ମନେ ରଖନ୍ତୁ, ଯେଉଁ ଜାଗାରେ ଉପସର୍ଗ ୟୁଜ୍ ନ ହେବ ସେଠି ତ୍ୱା, ଯେଉଁଠୁ ଉପସର୍ଗ ୟୁଜ୍ ହେବ ସ୍ପେଶାଲି କେଉଁ କେଉଁ ଉପସର୍ଗ ନା ପ୍ର ପରା ଏଇସବୁ ଉପସର୍ଗ ଯଦି ୟୁଜ୍ ହେଉଛି ସେଠି ହେବ ଲ୍ୟପ୍ ପ୍ରତ୍ୟୟ। ସିମ୍ପଲି ଉପସର୍ଗ ବିହୀନ ଧାତୁରେ ତ୍ୱା ପ୍ରତ୍ୟୟ, ଉପସର୍ଗ ଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ, ବାସ୍ ଡିଫରେନ୍ସ ଫିନିଶ୍ ଓକେ। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଦ୍ୟାଳୟକୁ ଆସି ପଢ଼ିବ, ବିଦ୍ୟାଳୟ ଆଗତ୍ୟ ପଠିଷ୍ୟସି, ବିଦ୍ୟାଳୟ ଦ୍ୱିତୀୟ ବିଭକ୍ତି ଏକ ବଚନ, ଆଗତ୍ୟ ଆସି ପଢ଼ିବ, ପଠିଷ୍ୟସି ଆପଣଙ୍କର ହେଇଛି କ'ଣ ରୁଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ, ତୁମେ ହେଲା। ଏଠି କର୍ତ୍ତା ହେଉଛି ତୁମେ, ଦେଖନ୍ତୁ ଆଗତ୍ୟ ଦେଇଛି, ତାହେଲେ ହେବ ଆ ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ୍ ହେଲା, ଲାଗିଲା ଆପଣଙ୍କର ଉପସର୍ଗ, ଆ ଉପସର୍ଗ ବା ପ୍ର ପରା ଏସବୁ ଉପସର୍ଗ ମଧ୍ୟ ହେଲା। ପୁସ୍ତକମ୍ ଆନିଅ ଆଗଚ୍ଛ, ପୁସ୍ତକକୁ ଆଣି ଆସ,
ଆ ନିୟ କ'ଣ ହେବ ଆ ପ୍ଲସ୍ ନି ପ୍ଲସ୍ ଲ୍ୟପ୍ ହେଲା ନା ତ ଏଠି ଲ୍ୟପ୍ ପ୍ରତ୍ୟୟ ଲାଗିଛି ତ ଦେଖନ୍ତୁ ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ମଧ୍ୟରେ ଡିଫରେନ୍ସ କ'ଣ ପାର୍ଥକ୍ୟ କ'ଣ ଦା ପ୍ଲସ୍ ତ୍ୱା ଦତ୍ୱା ଏଠି ଉପସର୍ଗ ନାହିଁ ମାନେ ଦାନ କରି ସେ ଭିକାରୀକୁ ଦାନ କରି ଚାଲିଗଲା ତ ସ ଭିକ୍ଷୁକାୟ ଦତ୍ୱା ଅଗଚ୍ଛତ୍ ସେମିତି କ'ଣ ହେବ ସେଇ ଦାନକର ମୁଁ ଯଦି କେମିତି ପ୍ରଦାନ କରି ବା ଦାନ କରି ଯଦି ପ୍ର ଉପସର୍ଗ ଲେଖି ଦେଉଛି ତ ପ୍ର ପ୍ଲସ୍ ଦା ପ୍ଲସ୍ ଲ୍ୟପ୍ ପ୍ରତ୍ୟୟ ଗ୍ରହ ପ୍ଲସ୍ ଉକ୍ତୁଆ ଗୃହୀତୁଆ ମାନେ ଗ୍ରହଣ କରି ମୁଁ ଯଦି ସେଠି ସମ୍ ଉପସର୍ଗ ଲଗେଇବି ତ ସମ୍ ପ୍ଲସ୍ ଗ୍ରହ ପ୍ଲସ୍ ଲ୍ୟପ୍ ହେବ ସଂଗୃହ ସଂଗ୍ରହ କରି ମାନେ ଦେଖନ୍ତୁ ଗ୍ରହଣ କରି ସଂଗ୍ରହ କରି ଟିକେ ଡିଫରେନ୍ସ ଆସୁଛି ନା ତ ସେଇ ହେଉଛି କଥା ଉପସର୍ଗ ଲାଗିହେଉଛି ଯଦି ସେଠି ହେବ ଲ୍ୟପ୍ ପ୍ରତ୍ୟୟ ହେଲା ତ ସେହିପରି ଆପଣ ଅଦର ଏକ୍ଜାମ୍ପଲ୍ ଦେଖିପାରନ୍ତି ନିତ୍ୱା ନି ପ୍ଲସ୍ ଉକ୍ତୁଆ ଆନିଓ ଆ ପ୍ଲସ୍ ନି ପ୍ଲସ୍ ଲ୍ୟପ୍ ମାନେ ଆଣି ଇଏ ହେଉଛି ନେଇ ହତ୍ୱା ହନ୍ ପ୍ଲସ୍ ଉକ୍ତୁଆ ନିହତ କରି ନି ପ୍ଲସ୍ ହନ୍ ପ୍ଲସ୍ ଲ୍ୟପ୍ ନି ଉପସର୍ଗ ହେଲା ଜ୍ଞାତ୍ୱା ଜାଣି ବିଜ୍ଞାୟ ଜାଣି ନତ୍ୱା ନମସ୍କାର କରି ପ୍ରଣମ୍ୟ ପ୍ରଣାମ କରି କୃତ୍ୱା କରି ପୁରସ୍କୃତ୍ୟ ପୁରସ୍କାର ଦେଇ ହେଲା ତ ଏଇସବୁ ଜାଗାରେ ଆପଣଙ୍କର ତ୍ୱା ପ୍ରତ୍ୟୟ ୟୁଜ୍ ହେଇଛି ଏବଂ ଲ୍ୟପ୍ ପ୍ରତ୍ୟୟ ମଧ୍ୟ ୟୁଜ୍ ହେଇଛି ଆପଣ ଦେଖିପାରନ୍ତି ଏସବୁ ଏକ୍ଜାମ୍ପଲ୍ ଓକେ ତ ଇଏ ଥିଲା ଆପଣଙ୍କର ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ମଧ୍ୟରେ ବେସିକ୍ ଡିଫରେନ୍ସ ପ୍ରଦାୟ ପ୍ରଦା ଲ୍ୟପ୍ ପ୍ରବିଶ୍ୟ ପ୍ରବିଶ ଲ୍ୟପ୍ ଉପବିଶ୍ୟ ଉପବିଶ ଲ୍ୟପ୍ ଓକେ ଆଦାୟ ଆ ପ୍ଲସ୍ ଦା ପ୍ଲସ୍ ଲ୍ୟପ୍ ସଞ୍ଚିତ୍ୟ ସମ୍ ଚି ଲ୍ୟପ୍ ଓକେ ତ ଇଏ ସବୁ ଥିଲା ଆପଣଙ୍କର କ'ଣ ଆପଣଙ୍କର ପ୍ର ଏବଂ ଲ୍ୟପ୍ ପ୍ରତ୍ୟୟ ସରି ଲ୍ୟପ୍ ଏବଂ ତ୍ୱା ପ୍ରତ୍ୟୟ ମଧ୍ୟରେ ଡିଫରେନ୍ସ ତ ବାକି ଆପଣ ଆରାମସେ କରିପାରିବେ ତ ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି ପ୍ରକୃତି ପ୍ରତ୍ୟୟ ଚ ନିରୂପୟ ତ ପ୍ରକୃତି ପ୍ରତ୍ୟୟ ନିରୂପଣ କର ହେଲା ତ ଆପଣ କରିପାରିବେ ଆରାମସେ ବିହାୟ କ'ଣ ବିହାୟରେ ଦେଖନ୍ତୁ ବି ଉପସର୍ଗ ଲାଗିଛି ବି ପ୍ଲସ୍ ହା ପ୍ଲସ୍ ଲ୍ୟପ୍ ଉତ୍ଥାୟ ଉତ୍ ପ୍ଲସ୍ ଥା ପ୍ଲସ୍ ଲ୍ୟପ୍ ଏସବୁ ବିହାୟ ଉତ୍ଥାୟ ଯେଉଁଠି ଇଏ ଲାଗିଛି ନା ସେଠି ସବୁ କ'ଣ କରିବେ ଆପଣ ଲ୍ୟପ୍ ପ୍ରତ୍ୟୟ ୟୁଜ୍ କରିଦିଅନ୍ତୁ ଓକେ ଭିତ୍ୱା ଭି ପ୍ଲସ୍ ତ୍ୱା ରୁଦିତ୍ୱା ରୁଦ୍ ପ୍ଲସ୍ ତ୍ୱା ହେଲା ଆଗମ୍ୟ ଆ ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ୍ ହେଲା ଏକପଦନ ଅର୍ଥ ପ୍ରକାଶ ହେତ ପ୍ରବାସାତ୍ ପରମ ପ୍ରବିଶ୍ୟ ହେଲା ପ୍ରଦାନାତ୍ ଅନନ୍ତରମ ପ୍ରଦାୟ ଦାନମ କୃତ୍ୱା ଦତ୍ୱା ଶ୍ରବଣାତ୍ ଅନନ୍ତରମ ଶ୍ରୁତ୍ୱା କରିପାରିବେ ଓକେ ଶ୍ରୁତ୍ୱା କରନ୍ତୁ ଅବଲୋକାନାତ୍ ପରମ ଅବଲୋକ୍ୟ ଏଠି ହେବ ଆପଣଙ୍କର ଅବଲୋକ ଲ୍ୟପ୍ ପ୍ରତ୍ୟୟ ହେବ ହେଲା ସାୟଦ ମୁଁ ଏଇ ଭିଡ଼ିଓଟି ମଧ୍ୟ କରିଥିଲି ଏକ୍ସରସାଇଜ୍ ପ୍ରିଭିୟସ୍ରେ ଆଜି ଥିଲା ଡିଟେଲ୍ ଡେସ୍କ୍ରିପ୍ସନ୍ ଠିକ୍ ଅଛି ଏଠି ଆପଣ କରିପାରିବେ ସେମିତି ହେଲା ତ ଏସବୁ ଏକ୍ଜାମ୍ପଲ୍ କେଉଁଠି ଲ୍ୟପ୍ ପ୍ରତ୍ୟୟ ହେଇଛି ଏବଂ କେଉଁଠି ତ୍ୱା ପ୍ରତ୍ୟୟ ହେଇଛି ଆପଣ ସେହି ଅନୁସାରେ କରିବେ ଏଠି ସବୁ ହେଉଛି କ'ଣ ଲ୍ୟପ୍ ପ୍ରତ୍ୟୟ ହେଇଛି ଏବଂ ସେଇଥିପାଇଁ ଦେଖନ୍ତୁ ସବୁଗୁଡ଼ା କ'ଣ ଲାଗିଛି ଆପଣଙ୍କର ଉପସର୍ଗ ମଧ୍ୟ ଲାଗିଛି ଅଧି ଉତ୍ ନି ଉପ ଏସବୁ ଉପସର୍ଗ ଲାଗିଛି ତ ଇଏ ଥିଲା ଆପଣଙ୍କର ଆଜି ଉପ ଏବଂ ସରି ଲ୍ୟପ୍ ଏବଂ ତ୍ୱା ପ୍ରତ୍ୟୟ ମଧ୍ୟରେ ବେସିକ୍ ଡିଫରେନ୍ସ ଆପଣମାନେ ଜାଣିପାରୁଛନ୍ତି ବାସ୍ ଇଏ ଥିଲା ଆଜିର ଭିଡ଼ିଓ ଏବଂ ନେକ୍ସଟ ଭିଡ଼ିଓ ମୁଁ ଡେଫିନେଟଲି ଅଦର କୃଦନ୍ତ ପ୍ରତ୍ୟୟ କିମ୍ବା ସ୍ୱାମୀ ବିବେକାନନ୍ଦ ଟପିକ୍ ମାନେ ପୁରା କମ୍ପ୍ଲିଟ୍ କରିବି କ୍ଲାସ୍ 10 ପିଲାମାନଙ୍କ ଉପରେ ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟିଲ୍ ନାଉ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ କମେଣ୍ଟ କରନ୍ତୁ ଏବଂ କ'ଣ କ'ଣ ଟପିକ୍ ଆପଣଙ୍କୁ ଦରକାର ଯେପରି ପିଲାମାନେ କହୁଛନ୍ତି ଇଂଲିଶ ଉପରେ ଭିଡ଼ିଓ ନେଇ ଆସିବି ଡେଫିନେଟଲି ଇଂଲିଶ ଉପରେ ଭିଡ଼ିଓ ନେଇ ଆସିବି କ୍ଲାସ୍ 8 ପିଲାମାନଙ୍କ ଉପରେ ଭିଡ଼ିଓ ନେଇ ଆସିବି ଏବଂ ଡେଫିନେଟଲି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବି ଇଟ୍ ୱିଲ୍ ବି ହେଲ୍ପଫୁଲ୍ ଫର୍ ୟୁ ଓକେ ତ ଆଜି ପାଇଁ ଏତିକି ରହୁଛି ଥ୍ୟାଙ୍କ ୟୁ ଅଲ୍ ବାଏ ବାଏ